ଆଜି କଟକ ଜିଲ୍ଲା ମାହାଙ୍ଗାର ରାହାଣିଆଠାରେ ଏକ ପଞ୍ଚ ଦିବସୀୟ ନିଃଶୁଳ୍କ ଯୋଗ ବିଜ୍ଞାନ ଶିବିର ଉଦଯାପିତ ହୋଇଯାଇଛି। 4 ଦିନ ଧରି ଏହି ଶିବିରକୁ ପତଞ୍ଜଳି କିଷାନ ସେବା ସମିତିର ରାଜ୍ୟ ପ୍ରଭାରୀ ଏସ୍ପି ଡିଆର୍ ମହାପାତ୍ର ଏବଂ ମାହାଙ୍ଗା ତହସିଲ ପ୍ରଭାରୀ ମୃତ୍ୟୁଞ୍ଜୟ ନାୟକ ପରିଚାଳନା କରିଥିଲେ। ଆଜିର ଏହି ଉଦଯାପନ ଦିବସରେ ଭାରତ ସ୍ୱାଭିମାନର କଟକ ଜିଲ୍ଲା ସଭାପତି ସୁନୀଲ ଶର୍ମା, ପତଞ୍ଜଳି ଯୋଗ ସମିତିର ସଭାପତି ଶିଶିର ଜେନା ପ୍ରମୁଖ ଯୋଗ ଦେଇଥିଲେ। ଯୋଗାସନ ପ୍ରାଣାୟାମ ଦ୍ୱାରା କିଭଳି ଅସାଧ୍ୟ ରୋଗରୁ ମୁକ୍ତି ମିଳିପାରୁଛି, ତାହା ଏହି ଶିବିରରେ ବିଶେଷ ଆଲୋକପାତ କରାଯାଇଥିଲା। ଆଖପାଖ ଅଞ୍ଚଳର ପ୍ରାୟ 50ରୁ ଉର୍ଦ୍ଧ୍ୱ ଶିବିରାର୍ଥୀ ଏଥିରେ ଯୋଗଦେଇ ଯୋଗ ଶିକ୍ଷା କରିଥିଲେ। ମା ବୁଢ଼ୀଜାଗୁଳାଇ ମେଲଣ କମିଟି କାର୍ଯ୍ୟକ୍ରମଟିକୁ ଆୟୋଜନ କରିଥିବା ବେଳେ ଯୋଗ ଶିକ୍ଷକ ପ୍ରତାପ ପ୍ରଧାନ, ଶ୍ରୀକାନ୍ତ ବେହେରା, ଜୀବନଜ୍ୟୋତି ରଥ ପ୍ରମୁଖ ପରିଚାଳନା କରିଥିଲେ। ଶିଶିର କୁମାର ଜେନା, ପତଞ୍ଜଳି ଯୋଗ ସମିତିର ସଭାପତି, କଟକ ଜିଲ୍ଲା। ଆପଣ ରାହାଣିଆ ଆସିଛନ୍ତି, ମାହାଙ୍ଗାର ରାହାଣିଆକୁ ଆସିଛନ୍ତି। ଅନୁଭବ ହେଲା ଏଇଆ, ଆମର ବାବାଙ୍କର ନିର୍ଦ୍ଦେଶ, ବାବାଙ୍କର ଯେଉଁ ପ୍ରୟାସ ଯେ ଅନ୍ତିମ ବ୍ୟକ୍ତି ପର୍ଯ୍ୟନ୍ତ ଯୋଗ ପହଞ୍ଚିବ, ସେଇ ପରିପ୍ରେକ୍ଷୀରେ ଆମର ତହସିଲ ପ୍ରଭାରୀ ଭାଇ ମୃତ୍ୟୁଞ୍ଜୟ ନାୟକ, ଭାଇ ପ୍ରତାପ ଭାଇଙ୍କର ଅଭିଳାଷ ବହୁତ ଆନନ୍ଦିତ କଲା। ଆମର ତ ଲକ୍ଷ୍ୟ ରହିବ ଯୋଗର ପ୍ରଚାର ପ୍ରସାର। ଯେହେତୁ ମୁଁ କଟକ ଜିଲ୍ଲା ଦାୟିତ୍ୱରେ ଅଛି, ଏଇଟା ମୋର ଲକ୍ଷ୍ୟ ଯେ ପ୍ରତି ତହସିଲ ମାନଙ୍କରେ ଯୋଗର ପ୍ରଚାର ପ୍ରସାର। ଇଏ ବି ସେମିତି ତହସିଲ ମାନଙ୍କ ମଧ୍ୟରୁ ଯୋଗ ତହସିଲ, ଯାହା ମୋତେ ବହୁତ ଆନନ୍ଦିତ ଦେଲା। ଏଇ ଲୋକଙ୍କୁ 5 ଦିନ କାଳ ବସେଇ ଯୋଗର ବିସ୍ତାର ଭାବେ ଯୋଗର ବ୍ୟାଖ୍ୟା କରି ସେମାନଙ୍କୁ ରୋଗମୁକ୍ତ କରିବା ପାଇଁ ପ୍ରୟାସ ଜାରି, ମାନେ ରୋଗମୁକ୍ତ କରିବାର ଲକ୍ଷ୍ୟ ରହିଲା। ଆଉ ଏଇ ଅଞ୍ଚଳରେ ଏଇଟାକୁ ଆଜି ସ୍ଥାୟୀ ଯୋଗ ଶିବିର କରିବା ପାଇଁ ମୋର ବିଶେଷ ଅନୁରୋଧ ରହିବ। ଏ ତହସିଲ ପ୍ରଭାରୀ ଆଉ ଯେଉଁ ଯୋଗନିଷ୍ଠ ଭାଇ ଭଉଣୀମାନେ ତାଙ୍କ ସାଙ୍ଗେ ସହଯୋଗ କରିଛନ୍ତି, ଆଉ ଯେଉଁ ଯୋଗ ଟିଚର ମାନେ, ବିଶେଷ କରି ଭାଇ ଶ୍ରୀକାନ୍ତ ଭାଇ। ଶ୍ରୀକାନ୍ତ ଭାଇ ଆଉ ଜୀବନ ଭାଇ, ଏମାନଙ୍କର ବି ପ୍ରୟାସ ରହିବ ଆଗକୁ ଏଇ ଯୋଗ ଶିବିରକୁ ଗତି ଦେବାରେ ଏମାନେ ସାହାଯ୍ୟ କରିବେ। ମୋର ଏଇଟା ହେଉଛି ଲକ୍ଷ୍ୟ। ଆଉ ଆଗକୁ କଟକ ଜିଲ୍ଲାରେ ଅନ୍ୟ ତହସିଲ ମାନେ କେମିତି ଆଗେଇବେ, ଏଇଭଳି ଶିବ ଭାଇ ଭଳି ଅନୁପ୍ରାଣିତ ହେବେ, ସେଇଟା ମୁଁ ଲକ୍ଷ୍ୟ ଦେବି। ପତଞ୍ଜଳି ଯୋଗପୀଠ ପରିବାର, କଟକ ଜିଲ୍ଲାର ଭାରତ ସ୍ୱାଭିମାନ ସଂଯୋଜକ। କାର୍ଯ୍ୟ ମୋର ଦାୟିତ୍ୱ ହେଲା ଯୋଗର ପ୍ରଚାର ପ୍ରସାର। ପରମ ପୂଜ୍ୟ ସ୍ୱାମୀ ରାମଦେବଜୀ ମହାରାଜଙ୍କ ନିର୍ଦ୍ଦେଶ କ୍ରମେ ଅବି ସର୍ବଭାରତୀୟ ସ୍ତରରେ ପାଞ୍ଚଟି ଅନୁଷ୍ଠାନ ମାଧ୍ୟମରେ ଯୋଗର ପ୍ରଚାର ପ୍ରସାର, ଏହାକୁ ଆମେ ଯୋଗକ୍ରାନ୍ତି ଶବ୍ଦ ମଧ୍ୟ ବ୍ୟବହାର କରିପାରିବା, ଯୋଗକ୍ରାନ୍ତିର କାର୍ଯ୍ୟକ୍ରମ ଆଗେଇ ଚାଲିଛି। ଆଜି ଆମର ଭାଇ ମୃତ୍ୟୁଞ୍ଜୟ ନାୟକଙ୍କ ନେତୃତ୍ୱରେ ଆଉ ଭାଇ ପ୍ରତାପ ଜୀଙ୍କ ନେତୃତ୍ୱରେ ଆମର ମାହାଙ୍ଗା ତହସିଲରେ ମା ବୁଢ଼ୀ ଜାଗୁଲାଇ, କଟିଗଲା, ରାହାଣିଆରେ ଆମର ଇଏ ଏଠିକାର ସ୍ଥାନୀୟ ଭାଇମାନଙ୍କ ଆୟୋଜନରେ ଗୋଟେ କାର୍ଯ୍ୟକ୍ରମ ହେଇଥିଲା। ଆଉ ବହୁତ ଜୋଶ ଖରୋଶ ସହ ଆମର ସ୍ଥାନୀୟ ଲୋକମାନେ ଆସିଥିଲେ, ଯୋଗ ବିଷୟରେ ଜାଣିଥିଲେ, ଯୋଗ କରିଥିଲେ ଏବଂ 5 ଦିନ ଧରି ଯୋଗର ଆନନ୍ଦ ନେଇଥିଲେ। ଏ ଯୋଗ ଗଙ୍ଗା ଯେଉଁ ଆଜି ଏଠି ରାହାଣିଆରେ ଆରମ୍ଭ ହେଇଛି, ଭାସ୍ୟମାନ ହେଇଛି, ମୁଁ ଆଶା କରୁଛି ଆସନ୍ତା ଦିନରେ ଏହାର ପ୍ରବାହ ମାହାଙ୍ଗର ବିଭିନ୍ନ ଗ୍ରାମକୁ ହଉ ଏବଂ ଆଶା ମୋର ଏଇଆ ଯେ ଆସନ୍ତା ଦିନମାନଙ୍କରେ ମଧ୍ୟ ଆମକୁ ଏହିପରି ସୁଯୋଗ ମିଳିବ ବିଭିନ୍ନ ଗ୍ରାମାଞ୍ଚଳରେ ଯାଇ ଭାଇ ଶିଶିରଜୀ, ଯିଏକି ଆମର ପତଞ୍ଜଳି ଯୋଗ ସମିତିର ଜିଲ୍ଲା ସଭାପତି ଅଛନ୍ତି, ଭାଇ ଆଶିଷ ହଳଦରଜୀ ଆଉ ଆପଣମାନେ, ଆମର ଏଠିକାର ଯେତେ କାର୍ଯ୍ୟକର୍ତ୍ତା ଅଛନ୍ତି, ସମସ୍ତଙ୍କୁ ନେଇକି ଆମେ ଏ ଅଞ୍ଚଳରେ ଯୋଗର କାର୍ଯ୍ୟକୁ ଆହୁରି ଗତି ପ୍ରଦାନ କରିବୁ। ଆଜ୍ଞା, ସମସ୍ତେ ଜାଣିଲେଣି, ବିଗତ କରୋନା ସମସ୍ତଙ୍କୁ ଶିଖେଇ ଦେଇଛି ଯେ ଶରୀର ଭିତରେ ହିଁ ରୋଗ ପ୍ରତିରୋଧକ ଶକ୍ତି ଅଛି ଏବଂ ରୋଗ ପ୍ରତିରୋଧକ ଶକ୍ତି ବଢ଼େଇବା ପାଇଁ କୌଣସି ମେଡ଼ିସିନ ଖାଇବାର ଆବଶ୍ୟକତା ନାହିଁ। ଯୋଗ ମାଧ୍ୟମରେ ଆମେ ନିଜର ରୋଗ ପ୍ରତିରୋଧକ ଶକ୍ତିକୁ ବଢ଼େଇ ପାରୁଛେ। ଆମ ଶରୀର ଏପରି ଭଗବାନ ଗଢ଼ିଛନ୍ତି ଯେ ଆମେ ଶରୀରକୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗକୁ କାମରେ ଲଗାଉ, ସେ ଜଲ୍ଦି ଖରାପ ହୁଏ ନାହିଁ। ତେଣୁ ଆମେ ଯେତେବେଳେ ପ୍ରାଣାୟାମ ଅଭ୍ୟାସ ମାଧ୍ୟମରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ବ୍ୟାୟାମ କରିଥାଉ, ଆମର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗର ରୋଗ ଉପଶମ ହେଇଯାଇଥାଏ ବିନା ଔଷଧରେ। ତେଣୁ ଯଦି ରାଷ୍ଟ୍ରକୁ ଆଗକୁ ବଢ଼େଇବାର ଅଛି, ଯଦି ଆମର ସମସ୍ତ ରାଷ୍ଟ୍ରର ଶକ୍ତି ଆମର ଏଠିକାର ନାଗରିକମାନଙ୍କୁ ସୁସ୍ଥ ରଖିବାର ଅଛି, ତାହେଲେ ଆସନ୍ତା ଦିନରେ, ଆସନ୍ତା ଜୀବନରେ ଆମକୁ ଯୋଗାଭିମୁଖୀ ହେବାକୁ ପଡ଼ିବ, ଯୋଗକୁ ନିଜର ଜୀବନଶୈଳୀରେ ଧାରଣ କରିବାକୁ ପଡ଼ିବ।